ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଆଜି ବନେଇବା ଦୁଇଟି ସିଝା ଆଳୁରେ ସ୍ୱାଦିଷ୍ଟ ଜଳଖିଆ, ପୁରା କମ୍ ସମୟରେ ବନିବ। ଚାଲନ୍ତୁ ଆମେ ବନେଇବା, କିନ୍ତୁ ମୋର ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗ୍ରାଇଣ୍ଡର ଜାର୍ ନେଇଗଲି ମୁଁ। ଏଠାରୁ ସିଝା ଆଳୁକୁ ଖଣ୍ଡ ଖଣ୍ଡ କରି ଏମିତି କାଟି ଦେଇଛି। ଆମେ କ'ଣ କରିବା, ଏଇ ଗ୍ରାଇଣ୍ଡର ଜାର୍ରେ ନେଇଯିବା ସିଝା ଆଳୁ ତକ। ମୁଁ ଗ୍ରାଇଣ୍ଡର ଜାର୍ରେ ସିଝା ଆଳୁ ତକ ନେଇଗଲି। ତା ଦେହରେ ଆମେ କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଆପଣମାନେ ଚାହିଁଲେ ନ ପକେଇଲେ ବି କଞ୍ଚା ଲଙ୍କା ଚଳିବ, ରାଗ ଯେଉଁମାନେ ଖାଆନ୍ତିନି। କିନ୍ତୁ ଆ ଦେହରେ ଆମେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡର କରିଦେବା। ପାଣି ନଦେଲେ ବି ଚଳିବ, ଟିକେ ପାଣି ଦେଲେ କ'ଣ ନା ପୁରା ପତଳା, ପୁରା ଚିକଣ କରି ଗ୍ରାଇଣ୍ଡର ହେଇଯିବ। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଚାଲନ୍ତୁ ଆମେ ଚିକଣ କରି ଗ୍ରାଇଣ୍ଡର କରି ଆଣିବା। ଆଉ ଦେଖ, ମୁଁ ଚିକଣ କରି ଦେଖନ୍ତୁ ଗ୍ରାଇଣ୍ଡର କରି ଆଣିଲି, ପୁରା ପତଳା କରି ହେଇଯାଇଛି, ପୁରା ପ୍ଲେନ୍ କରି। ଆମେ ଗୋଟେ ପାତ୍ରକୁ ସବୁ ବାହାର କରି ଆଣିବା। ମୁଁ ଆଳୁ ତକ ସବୁ ଗୋଟେ ପାତ୍ରକୁ ବାହାର କରିଦେଲି। ତା ଦେହରେ ଆମେ କ'ଣ କରିବା, ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ଏସବୁ କାଟି ଦେଇଛି। ଦୁଇଟା ପିଆଜ, ଗାଜର ଗୋଟେ ଏମିତି ଗୁଣ୍ଡ ଗୁଣ୍ଡ କରି କଟା ଯାଇଛି। ଆଉ ଦେଖ, ଶୁଖିଲା ଲଙ୍କା ଏମିତି ମୁଁ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଆପଣ ଯଦି ଲଙ୍କା ଖାଇବାକୁ ଚାହୁଁଥାନ୍ତି ଅଧିକା ପକାଇ ପାରନ୍ତି, ନହେଲେ କଞ୍ଚା ଲଙ୍କା ବି ପକାଇ ପାରନ୍ତି, କାହିଁକିନା କଞ୍ଚା ଲଙ୍କା ବଟା ହେଇଛି। ତାପରେ ଇଏ ଧନିଆ ପତ୍ର ବଦଳରେ ମୁଁ ନେଇଛି ଭୃସଙ୍ଗ ପତ୍ର, ଆପଣମାନେ ଧନିଆ ପତ୍ର ବି ନେଇପାରନ୍ତି। ପିଆଜ, ଗାଜର ଆଉ ଭୃସଙ୍ଗ ପତ୍ର, ଲଙ୍କାକୁ ଆମେ କ'ଣ କରିବା, ଆଳୁ ଦେହରେ ପକାଇଦେବା ସବୁତକ। ତା ଦେହରେ ଆମେ କ'ଣ କରିବା, ଚାଟ୍ ମସଲା ପକାଇଦେବା ଅଧ ଚାମଚ ଆମେ। ତାପରେ ତା ଦେହରେ କ'ଣ କରିବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍, ଅଳ୍ପ ଟିକେ ପକାଇବା, ଟିକେ କଲର୍ ହେବା ପାଇଁ। ଆମେ କ'ଣ କରିବା, ଗୋଳେଇ ଦେବା। ଆପଣମାନେ ଚାମଚ ସାହାଯ୍ୟରେ କିମ୍ବା ଏଥିରେ ଯେଉଁଥିରେ ବି ଗୋଳେଇ ପାରନ୍ତି। ଭଲ କରି ଆମେ କ'ଣ କରିବା, ଏମିତି ଭଲ କରି ଗୋଳେଇ ଦେବା, ଆଳୁ ସାଙ୍ଗେ ଯେମିତି ସବୁତକ ଏମିତି ମିଶିଯିବ। ତ ମୁଁ ଗୋଳେଇ ଦେଲି, ପୁରା କାଠୁଆ କାଠୁଆ ହେଇଛି, ବହଳିଆ ବହଳିଆ। ଆମେ ତା ଦେହରେ କ'ଣ କରିବା, କର୍ଣ୍ଣଫ୍ଲୋର୍ ପକାଇଦେବା 3 ଚାମଚ। ଆପଣମାନେ ଚାହିଁଲେ ଅରୁଆ ଚୁନା ବି ପକାଇ ପାରନ୍ତି, ଯେମିତି କର୍ଣ୍ଣଫ୍ଲୋର୍ ନାହିଁ, ଅରୁଆ ଚାଉଳ ଚୁନା ବି ଆପଣମାନେ ପକାଇ ପାରନ୍ତି। ଏମିତି ଆମେ କ'ଣ କରିବା, 3 ଚାମଚ ପକାଇଦେବା। 3 ଚାମଚ ମୁଁ ପକାଇଦେଲି। ଆମେ କ'ଣ କରିବା, ଗୋଳେଇ ଦେବା। ଆଉ ଯେଉଁ ଗ୍ରାଇଣ୍ଡର ଆମେ ଆଳୁ ଗ୍ରାଇଣ୍ଡର କରିଥିଲେ, ସେଇ ଗ୍ରାଇଣ୍ଡର ପାଣିକି ଆମେ କ'ଣ କରିବା, ପକାଇବା। ଏମିତି ଗ୍ରାଇଣ୍ଡର ପାଣି ଏମିତି ଧୋଇକିରି ଅଳ୍ପ ଟିକେ ପକେଇ, ଅଳ୍ପ ଏକାଥରେ ପକାଇବାନି, କାହିଁକିନା ପତଳା ପାଣିଆ ହେଇଯିବ। ସେଥିପାଇଁ ଆମେ ଏମିତି ପକେଇକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁତକ କର୍ଣ୍ଣଫ୍ଲୋର୍ ସବୁ ମିଶେଇକି ଏକାଠି ଗୋଳେଇ ଦେଲି। ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧ ଚାମଚ ଲୁଣ ମୁଁ ନେଇଯାଇଛି। ପକେଇକିରି ଆମେ ସେମିତି ଭଲ କରି ଗୋଳେଇ ଦେବା। ଦେଖନ୍ତୁ, ଗୋଳି ହେଇଗଲା। ଆମେ କ'ଣ କରିବା, ଆଉ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି, ଏତେ ବନେଇବାନି ଆମେ, ପତଳା କରିବାନି ନା ଏତେ ବହଳିଆ କରିବାନି, ଏମିତି ମଧ୍ୟ ଧରଣ କରିବା। ଏମିତି ଭଲକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏମିତି ଭଲକି ଗୋଳେଇ ଦେଲି। ଏମିତି ଦେଖନ୍ତୁ, ଏତେ ବହଳିଆ ବହଳିଆ ବନା ହେଇନି। ତା ଦେହରେ ଆମେ କ'ଣ କରିବା, ଖାଇବା ସୋଡ଼ା ପକେଇବା ଅଧ ଚାମଚରୁ କମ୍। ଆପଣମାନେ ଇନୋ ବି ପକେଇ ପାରନ୍ତି। ପକେଇକିରି ଆମେ ଏମିତି ଗୋଳେଇ ଦେବା ଭଲ କରି। ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି। ଆମେ ତାୱାରେ କ'ଣ କରିବା, ତେଲ ପକେଇଦେବା। ଗରମ ହେଇଗଲାଣି। ଆମେ କ'ଣ କରିବା, ଆଣକୁ ପକେଇଦେବା। ଆଣ ଟିକେ ବହଳିଆ ବହଳିଆ ହେଇଛି, ଆମେ ସେଥିପାଇଁ ପକେଇବା ଛୋଟ ଛୋଟ କରି। ଆମେ ଏମିତି ଚାରିପଟ ଯାକ କରିଦେବା। ଆପଣମାନେ ଚାହିଁଲେ ବି ଏମିତି ବଡ଼ ବଡ଼ ସାଇଜ୍ ବି ବନେଇ ପାରନ୍ତି। ଏମିତି ଚାରିପଟ ଯାକ ଏମିତି ଛୋଟ ଛୋଟ କରି କରିଦେବା। ପକେଇଦେଲି। ଆମେ ଟିକେ ଜାଳ ଟିକେ କମ୍ କମ୍ ଦେବା ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଚାହିଁଲେ ଯଦି କର୍ଣ୍ଣଫ୍ଲୋର୍ ପକାନ୍ତି, ଯଦି ଆଉ କିଛି ପକାଇ ଚାହୁଁଥାନ୍ତି ତାହେଲେ ବେସନ ପକାଇ ପାରନ୍ତି, ନହେଲେ ଅଟା ବି ପକାଇ ପାରନ୍ତି। ଯଦି ଉଠୁନଥିବ ତାହେଲେ ଆପଣମାନେ ବେସନ ପକେଇକି ବି 2 ଚାମଚ ଖଣ୍ଡେ ପକେଇକି ଗୋଳିକି ବି ବନେଇ ପାରନ୍ତି। ପକେଇଲେ ଆହୁରି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ମୁଁ ବେସନ ବି କିଛି ପକେଇ ନାହିଁ। ଯେଉଁ ତାୱାରେ ରୁଟି ହେଇନି ସେଇ ତାୱାରେ ବନେଇବା। ସବୁବେଳେ ପରଟା କିମ୍ବା ତେଲ ଜିନିଷ ଯେଉଁ ତାୱାରେ ହେଉଥିବ, ସେଇ ତାୱାରେ ଆମେ ବନେଇଲେ ଉଠିଯିବ ଟିକେ ଜଲ୍ଦି। ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ରଖିଦେବା। ଆ ଭିତରୁ ଯେ ହେଇଗଲାଣି, ଆମେ ତାକୁ କ'ଣ କରିବା, ଲଉଟେଇ ଦେବା। ଦେଖନ୍ତୁ, ଇଏ ବି ଆମେ ଦାଗ ଲାଗି ଯାଇଥିଲା, ଏମିତି ଆମେ ଆକୁ ଲଉଟେଇ ଦେଲେ। ଏମିତି ଗୋଟି ଗୋଟି କରି ଆମେ କ'ଣ କରିବା, ସବୁ ଲଉଟେଇ ଦେବା। ଏମିତି ଦେଖନ୍ତୁ, ଏମିତି ସବୁଥିରେ ବି ଦାଗ ଲାଗିଗଲାଣି। ଏମିତି ଆପଣମାନଙ୍କର ମାନଙ୍କୁ ଯଦି କିଛି ନୂଆ ଖାଇବାକୁ ବନେଇବାକୁ ଇଚ୍ଛା ହୁଏ, ଆପଣମାନଙ୍କୁ ଯଦି କିଛି ନୂଆ ବନେଇବାକୁ ଇଚ୍ଛା ହୁଏ, ଆପଣମାନେ ଏମିତି ବନେଇ ପାରନ୍ତି। ପୁରା ନରମ ଲାଗିବ, କାହିଁକିନା ଆଳୁ କର୍ଣ୍ଣଫ୍ଲୋରରେ ବନା ହେଇଛି। ଦେଖନ୍ତୁ, କେମିତି ବହୁତ ବି ନରମ ହେଇଥିବ, କେମିତି ଜାଲିଦାର ହେଇଯାଉଛି। ଦେଖନ୍ତୁ, ଆ ଭିତରେ ବି ଯିଏ ହେଇଗଲାଣି, ଆମେ କ'ଣ କରିବା, ଦେଖନ୍ତୁ, ଏପଟ ସାଇଡ୍ ଲଉଟେଇ ଦେବା। କେମିତି ଦାଗ ଲାଗିଗଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ଟିକେ ଦାଗ ଲାଗିଲେ ଭଲ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଇଏ ହେଇଗଲେ ଆମେ ତାକୁ କ'ଣ କରିବା, ଏପଟ ସାଇଡ୍ ଏମିତି ଲଉଟେଇ ଦେବା। ଜଲ୍ଦି ସିଝିଯିବ। ଆଜି କ'ଣ ଖାଲି ଆଳୁ ପଡ଼ିଛି। ବି ଜଲ୍ଦି ଜଳଖିଆ ବନିବ, ଆପଣମାନେ ଏଇଟା ଜଲ୍ଦି ବି ବନେଇ ପାରିବେ, ପୁରା କମ୍ ସମୟରେ ବନିବ। ଏସବୁ ହେଇଗଲାଣି। ଆମେ କ'ଣ କରିବା? ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଆଉ ସବୁ ଯାହା ଅଛି ଏମିତି ଆମେ କ'ଣ କରିବା, ସବୁତକ ବନେଇଦେବା। ଅଧିକା ପୋଡ଼ିବାନି, ଅଧିକା ପୋଡ଼ିଲେ ପୋଡ଼ା ଲାଗିବ। ଆଉ ଯାହା ଅଛି ଆମେ ସବୁ ଏମିତି ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଜଳଖିଆ, ମାନେ ଇଏ ଆଳୁ ସିଝା ଆଳୁରେ ବନା ହେଇଛି। ପୁରା ସହଜ ସରଳ ଉପାୟରେ ଆପଣମାନେ ସମସ୍ତେ ବନେଇ ପାରିବେ। ଆଉ ଆପଣମାନଙ୍କୁ ମୋର ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ନରମ ବି ହେଇଛି, ହାତରେ ଧରୁ ଧରୁ ଦେଖନ୍ତୁ। ଇଏ ବି ଟିକେ ପବନ ବି ଟିକେ ବାଜିଗଲେ ଅଳ୍ପ ଟିକେ ଟାଣ ହେବ, କିନ୍ତୁ ସେମିତି ନରମ ରହିବ ଆଉ ବହୁତ ପାଟିରେ ପକଉ ପକଉ ମିଳେଇଯିବ। ଆଉ ଆପଣମାନଙ୍କୁ ଏ ରେସିପିଟା ମୁଁ ଆଶା କରୁଛି ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।